ଗୋଲ୍ଡେନ୍ ରୁଲ୍ସ ଆପଣ ଜାଣିଥିବେ ଏକାଉଣ୍ଟ ତିନି ପ୍ରକାର ପର୍ସନାଲ୍ ରିଅଲ୍ ନୋମିନାଲ୍ ତ ସେହି ଅନୁସାରେ ହିଁ ଆମର ଗୋଲ୍ଡେନ୍ ରୁଲ୍ ହୋଇଛି ଗୋଲ୍ଡେନ୍ ରୁଲ୍ ହେଉଛି ଦୁଇ ପ୍ରକାରର ଗୋଟେ ହେଉଛି ଟ୍ରାଡ଼ିସ୍ନାଲ୍ ଗୋଟେ ହେଉଛି ମଡ଼ର୍ଣ୍ଣ ଟ୍ରାଡ଼ିସ୍ନାଲ୍କୁ ଅନ୍ୟ ଭାବରେ ଗୋଲ୍ଡେନ୍ କୁହାଯାଏ ଆଉ ମଡ଼ର୍ଣ୍ଣକୁ ଅନ୍ୟ ଭାଷାରେ ଆମେରିକାନ୍ କୁହାଯାଏ ତ ଫାଷ୍ଟ ଆମେ ଟ୍ରାଡ଼ିସ୍ନାଲ୍ ରୁଲ୍ସ ଦେଖିବା ବା ଗୋଲ୍ଡେନ୍ ରୁଲ୍ସ ଦେଖିବା ପର୍ସନାଲ୍ ଆକାଉଣ୍ଟ ପାଇଁ ଡେବିଟ୍ ଦ ରିସିଭର୍ ଆଣ୍ଡ କ୍ରେଡ଼ିଟ୍ ଦ ଗିଭର୍ ମାନେ ଯିଏ ରିସିଭ୍ କରୁଥିବ ତାକୁ ଡେବିଟ୍ କରିବା ଯିଏ ଦେଉଥିବ ସେ ହେଉଛି କ୍ରେଡ଼ିଟ୍ ହେବ ରିଅଲ୍ ଆକାଉଣ୍ଟ ରିଅଲ୍ ଆକାଉଣ୍ଟର ଗୋଲ୍ଡେନ୍ ରୁଲ୍ସ କ'ଣ ଡେବିଟ୍ ହ୍ୱାଟ୍ କମ୍ସ ଇନ୍ କ୍ରେଡ଼ିଟ୍ ହ୍ୱାଟ୍ ଗୋଜ୍ ଆଉଟ୍ ମାନେ ଯାହା ଆସିବ ତାହା ଡେବିଟ୍ କରିବା ଯାହା ପଳାଇବ ତାକୁ କ୍ରେଡ଼ିଟ୍ କରିବା ତା'ପରେ ନୋମିନାଲ୍ ଆକାଉଣ୍ଟ ନୋମିନାଲ୍ ଆକାଉଣ୍ଟରେ ଆପଣ ଜାଣିଥିବେ ଇନକମ୍ ଏକ୍ସପେନ୍ସେସ୍ ହେଇଯାଏ ତ ତା'ର ରୁଲ୍ ହେଉଛି ଅଲ୍ ଏକ୍ସପେନ୍ସେସ୍ ଆଣ୍ଡ ଲସେସ୍ ଆର୍ ଡେବିଟେଡ଼ ଅଲ୍ ଇନକମ୍ ଆଣ୍ଡ ଗେନ୍ସ ଆର୍ କ୍ରେଡ଼ିଟେଡ଼ ଏକ୍ସପେନ୍ସେସ୍ ଆଉ ଲସେସ୍କୁ ଡେବିଟ୍ କରିବା ଇନକମ୍ ଆଣ୍ଡ ଇନକମ୍ ଆଣ୍ଡ ଗେନ୍କୁ କ୍ରେଡ଼ିଟ୍ କରିବା ତ ଏହା ଥିଲା ଆମର ଗୋଲ୍ଡେନ୍ ରୁଲ୍ସ ଏହି ରୁଲ୍କୁ ଆପ୍ଲାଏ କରିକି ଆପଣ ଜର୍ନାଲ୍ ଏଣ୍ଟ୍ରି ହିଁ କରିଥାଉ ଏଇଟା ହେଉଛି ବେସିକ୍ ଏଇଥିରୁ ହିଁ ଜର୍ନାଲ୍ ଏଣ୍ଟ୍ରି ସବୁ ଜର୍ନାଲ୍ ଏଣ୍ଟ୍ରି ହୋଇଥାଏ ଆଉ କେଉଁଟା ଇନକମ୍ ଏକ୍ସପେନ୍ସେସ୍ ନେକ୍ସଟ ଭିଡ଼ିଓ ମୁଁ ଆଣିବି ସବୁ ମାନେ ଟ୍ରାନ୍ଜାକ୍ସନ୍ର କେଉଁଟା ଇନକମ୍ ଏକ୍ସପେନ୍ସେସ୍ ଆସେଟ୍ ଲାଇବିଲିଟି ତା ଉପରେ ତ ସେଥିପାଇଁ ଆପଣ ଚ୍ୟାନେଲ୍ଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ।